ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, ହେଲେ ଗାଇପାରନ୍ତି ନାନା ପ୍ରକାରର ସଂସ୍କୃତ ଶ୍ଳୋକ। ଶୁଣି ଶୁଣି ସେ ଏସବୁ ମୁଖସ୍ଥ କରିଛନ୍ତି। ସାନ୍ତାଳୀ ଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ କହିପାରୁନଥିବା ଫୁଲମଣି ଶୁଦ୍ଧ ଓ ନିର୍ଭୁଲ ଭାବେ ମହାଦେବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରିପାରୁଛନ୍ତି। କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ନୁହଁ, ପୁଷ୍ପ ଅର୍ଘ୍ୟ ବେଲପତ୍ର ଅର୍ପଣର ଅନେକ ଶ୍ଳୋକ ତାଙ୍କ ମୁହେଁ ମୁହେଁ ରହିଛି। ଫୁଲମଣି ବିଗତ 36 ବର୍ଷ ହେଲା ନିଜ ଘରେ ବ୍ରହ୍ମଚାରିଣୀ ଭଳି ଚଳୁଛନ୍ତି। କଞ୍ଚା କ୍ଷୀର ଓ ଫଳମୂଳ ଖାଇ ତିଷ୍ଠି ରହିଥିବା ଏହି 86 ବର୍ଷର ମହିଳା ଘର ଭିତରେ ମହାଦେବଙ୍କ ଲିଙ୍ଗ ଦେବୀ କିଚକେଶ୍ୱରୀ ଓ ମା ଦୁର୍ଗାଙ୍କ ବିଗ୍ରହ ପ୍ରତିଷ୍ଠା କରି ସମଗ୍ର ଜୀବନକୁ କଠିନ ବ୍ରତ ଭାବେ ଈଶ୍ୱରକୁ ସମର୍ପିତ କରି ଆସିଛନ୍ତି। ଘର ଭିତରେ ଶିବ ଦୁର୍ଗାଙ୍କ ଆସ୍ଥାନ ପ୍ରତିଷ୍ଠା ହୋଇଥିବାରୁ ବାରଣ୍ଡା ଉପରେ ନିଜର ବିଶ୍ରାମ ବ୍ୟବସ୍ଥା କରାଇଛନ୍ତି ଫୁଲମଣି। ଗାଁର ବାସିନ୍ଦା ଗିରିଧାରୀ ବାଗେ କହନ୍ତି, ବିଗତ 34 ବର୍ଷ ଧରି ଅନ୍ନ ଛୁଇଁ ନାହାନ୍ତି ଫୁଲମଣି। ଭଗବାନ ଶିବଙ୍କ ସ୍ୱପ୍ନାଦେଶ ବଳରେ ସେ ଅବିବାହିତ ରହି ନିଜ ଘରେ ଏଭଳି ପୂଜା କରିଆସୁଛନ୍ତି। ପୁତ୍ର ସନ୍ତାନ ହେଉନଥିବା ପରିବାରଗୁଡ଼ିକ ବିଭିନ୍ନ ଆଶା ଓ କାମନା ନେଇ ଏଠାକୁ ଆସୁଥିବା ଦେଖାଯାଉଛି। ସେ ଆଜକୁ 34 ବର୍ଷ ହେବ ଭାତ ଖାଆନ୍ତିନି, ଫଳମୂଳ ଖାଆନ୍ତି, ଯେକୌଣସି ଫଳ ସେ ଖାଇକରି ବଞ୍ଚିରହନ୍ତି। ସେ ପୁଣି ଘରେ ଠାକୁରକୁ ରଖିଛନ୍ତି, ସିମଳେଶ୍ୱର ବାବା, କିଞ୍ଚକେଶ୍ୱରୀ ମା, ତାପରେ କେରା ମା ଏବଂ ଅନ୍ୟାନ୍ୟ ଦୁର୍ଗା ଦେବୀ ଇତ୍ୟାଦି ବାବାଙ୍କର ସ୍ୱପ୍ନ। ସେ ସେଠି 6-7 କାଳ ସେଇ ସିମଳେଶ୍ୱର ରହିଥିଲେ। ଫୁଲମଣିଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧୀନସ୍ଥ ତାରଣା ପଞ୍ଚାୟତର ମାନବୀର ଗାଁରେ। ପିଲାଦିନୁ ସେ ନିଜର ବାପା ବୀରବଲ ବାଗେ ଓ ମା ସୁନାମଣି ବାଗେଙ୍କୁ ହରାଇଥିଲେ। ଭଉଣୀ ରାଇମଣି ମଧ୍ୟ ଚାଲିଯାଇଥିଲା ଆରପାରିକୁ। ଏତେ ବଡ଼ ସଂସାରରେ ଏକା ହୋଇଯାଇଥିଲେ ଫୁଲମଣି। ସେଦିନଠାରୁ ସେ ଈଶ୍ୱର ଆରାଧନାରେ ନିଜକୁ ନିୟୋଜିତ କଲେ। ଏବେ ଭଙ୍ଗା ଖପର ଘର ଭିତରେ ଜୀବନ ଜିଉଁଛନ୍ତି ଏହି ସାଧିକା। କଞ୍ଚା ଇଟା ଉପରେ ଠିଆ ହୋଇଥିବା କାନ୍ଥ ଓ ଭଙ୍ଗା କବାଟକୁ ଡେରାଯାଇଥିବା କାଠର ବିପଦପ୍ରବଣତା ଭିତରେ ବି ସେ ଶଙ୍କିତ ହୋଇନାହାନ୍ତି। ତାଙ୍କର ଗୋଟିଏ ଚିନ୍ତା, ଛୋଟ ଏକ ମନ୍ଦିର କିଭଳି ଏଠାରେ ହୋଇପାରିବ। ହେଲେ ମନ୍ଦିର ନିର୍ମାଣ ତ ବଡ଼ କଥା, ତାଙ୍କୁ ଘରଟିଏ କି ଗଣ୍ଡାଏ ଚାଉଳ ମଧ୍ୟ ଦେଉନାହିଁ ପ୍ରଶାସନ। ତେବେ ଖୁବ୍ ଶୀଘ୍ର ତାଙ୍କୁ ଏକ ଘର ଓ ଚାଉଳ ପ୍ରଦାନ କରାଯିବ ବୋଲି କହିଛନ୍ତି ସରପଞ୍ଚ ରାଜାରାମ ବାଗେ। ଲୋକମାନେ ଆସନ୍ତି, ଏମିତି ପୂଜା ପାଠ କରନ୍ତି, ତାଙ୍କର ନିତିଦିନିଆ କାର୍ଯ୍ୟକ୍ରମ ବି କରନ୍ତି ଏବଂ ବହୁତ ଦୂରଦୂରାନ୍ତ ଲୋକ ଆସନ୍ତି। ତାଙ୍କର ଯେଉଁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ବୋଧେ, ଆବାସ ଏଥର ଆସିଛି, ଏଥର ପ୍ରାୟ ପାଇଯିବେ ଆଜ୍ଞା। ଏଇ ମଝିରେ ମଝିରେ ତାଙ୍କ ଯେଉଁ ଆଧାର କନେକ୍ସନ୍ ହେଇନି ନା, ସେଥିପାଇଁ ମଧ୍ୟ ତାଙ୍କର ଚାଉଳ କାଟିଯାଇଥିବ, କିନ୍ତୁ ପାଇଯିବ। ସେ ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ସାଧିକା ନିଜ ଜୀବନର ଶେଷ ଯାଏଁ ବିଭୁ ସେବାରେ ନିୟୋଜିତ ରହିବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି। ମୟୂରଭଞ୍ଜ ରାଇରାଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।